ହାଇ ହାଇ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ମୁଁ ତ ବହୁତ ହି ଖରାପ ସେ ଅଛି ବୋଲି ଭାବୁଛନ୍ତି କି? ନାଇଁ ନାଇଁ, ମୁଁ ପୁରା ରାଇଟ୍ ରାଇଟ୍ ଅଛି। ଆଉ ରାସ୍ତା ମଝିରେ ମୋ ଭାଇର ନାଟ ଟିକେ ଦେଖ। ଏମାନଙ୍କୁ ଦେଖି ଆରୁ ଟିକେ ବୁଦ୍ଧି ବାହାରି ପଡୁଛି, କାହିଁକି ନା ଆଗ ଜନ୍ମରେ ଇଏ ବି ଥିଲା कौन है ये କୁକୁର। लोग? कहाँ से चल बे। आते हैं ये? ତ ଆମେ ଏଠି ଟିକେ ଥଣ୍ଡା ପିଇ ନେଇଥିଲୁ ଆଉ ସେତିକି ଭିତରେ ଆମ ବସ୍ ବି ଆସିକି ପହଞ୍ଚି ଯାଇଥିଲା। ଆଉ ମୁଁ କୁଆଡ଼େ ଯାଉଛି କହିଲେ, ମୁଁ ଦିଦିଙ୍କ ଘରକୁ ଯାଉଛି। ସମସ୍ତେ ଯିଏ ବି ମୋ ସବସ୍କ୍ରାଇବର, ଯିଏ ମୋ ଭିଡ଼ିଓ ଫଲୋ କରନ୍ତି, ଜାଣିଥିବେ ଯେ ମୁଁ ଦିଦି ଘରେ ବହୁତ ହି ଯାଏ ଆଉ ମୁଁ ଦିଦି ଘରେ ଗଲାବେଳେ ବହୁତ ଏକ୍ସାଇଟେଡ଼୍ ଥାଏ। କିନ୍ତୁ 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 ଏଇ ଜର୍ଣ୍ଣିଟା ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା, କାହିଁକି ନା ମୁଁ ଦିଦିଙ୍କ ଘରକୁ ଯାଉଛି ସତ, ବାକି ସେଠୁ ଆଉ ଗୋଟେ ଜାଗାକୁ ଯାଉଛି। ସେଇଟା କ'ଣ ବୋଲି ଭାବୁଛନ୍ତି କି? ଭିଡ଼ିଓ ସହିତ ବନି ରହିଲେ ଜାଣିନେବ। ତ ମୋର ଗୋଟେ ବହୁତ ହି ବଡ଼ ଡ୍ରିମ୍ ଫୁଲଫିଲ୍ ହେବାର ଅଛି, ସେଥିପାଇଁ ବୋଲି ମୁଁ ଦିଦି ଘରକୁ ଯାଉଥିଲି। ଏତେ ସମୟ ତୁମ ସହିତ ଗପୁ ଗପୁ ମୁଁ ଆସିକି ଦିଦିମାନଙ୍କ ଗାଁରେ ବି ପହଞ୍ଚି ସାରିଲି। ଆଉ ଆମେ ଏଠି ଟିକେ ଦେଖିଥିଲୁ ରାସ୍ତାରେ ଖେଳନା, କାହିଁକି ନା ଝିଅ ପାଇଁ ନେବୁ ବୋଲି। କିନ୍ତୁ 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 ମୁଁ ଝିଅ ପାଇଁ ଖେଳନା ନେଇନି, କାହିଁକି ନା ଏ ଖେଳନା ଯାକ ମୋର କିଛି ପସନ୍ଦ କା ଆସିନି। ଆଉ ତାପରେ ଏଇଠି ମୁଁ ରଥ ଟିକେ ଦର୍ଶନ କରିଦେଲି। ଆପଣମାନେ ତ ଜାଣିଥିବେ, କୋରାପୁଟରେ ତିନିଟା ରଥ ହୁଏ ଆଉ ବହୁତ ହି ବଢ଼ିଆ ରଥଯାତ୍ରା ହୁଏ। ମୁଁ ତ କେବେ ଦେଖିପାରିଲିନି, କିନ୍ତୁ ଆଜି ଦେଖିବି ସନ୍ଧ୍ୟା ଆଳତୀ। ତ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଥିଲି, କିନ୍ତୁ ଏବେ ଫାର୍ଷ୍ଟ ମୋ କାମ ହେଲା ମୁଁ ଯାଇକି ଦିଦି ଆଉ ଝିଅକୁ ଦେଖା କରିବି। ତ ସେଥିପାଇଁ ବୋଲି ଏଇଠି ଫୁଲ୍ ଏକ୍ସାଇଟେଡ଼୍ରେ ମୁଁ ଆଉ ମୋ ଭାଇ ମିଶିକି ଯାଉଥିଲୁ। ଆଉ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଦିଦିଙ୍କ ଘରକୁ। ଆଉ ଝିଅକୁ ଦେଖ, ମୋ ଭାଇ ନା ସେ ଫାର୍ଷ୍ଟ ଆସିଥିଲା, କିନ୍ତୁ ଝିଅ ତାକୁ ତା ପାଖେ ଗଲା କା ନାହିଁ। ଆଉ ଏତେ ସନ୍ଧ୍ୟାରେ ଆମେ ତିନି ଭାଇ ଭଉଣୀ କୁଆଡ଼େ ଯାଇଥିଲୁ, ସେଇଟା ଜଣାପଡ଼ିବ ଆଉ ଗୋଟେ mini vlog।